ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel take with meditation and ମୋଟିଭେସନକୁ। Friends, ଆଜିର ଟପିକ୍ ହେଉଛି how to create new Gmail account। ଆମେ କିପରି ନୂଆ ଜିମେଲ୍ ଆକାଉଣ୍ଟ ତିଆରି କରିବା, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଜିମେଲ୍ ସାଇଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଏହି ପେଜ୍ଟି ଆସିବ। ଏଇଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ପ୍ରୋଫାଇଲ୍ର ଆଇକନ୍, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ପ୍ରକାର ପେଜ୍ଟି ଆସିଯିବ। ଏଇଠି ଆପଣ ତଳେ ଦେଖିପାରୁଥିବେ ଆଡ଼୍ ଆନଦର ଆକାଉଣ୍ଟ, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ପ୍ରକାର ଇଣ୍ଟରଫେସ୍ ଆସିବ। ଏଇଠି ଆପଣ ଯେଉଁଠି ଗୁଗୁଲ୍ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲର ପାସୱାର୍ଡ଼ ଦେଇକି ଖୋଲିବା ପାଇଁ ପଡ଼ିବ। ଆପଣଙ୍କ ପାସୱାର୍ଡ଼ ଦେଇକି ଖୋଲିଦେବେ। ଖୋଲିଲା ପରେ ସାଇନ୍ ଇନ୍ର ପେଜ୍ଟି ଓପନ୍ ହେଇଯିବ। ସେଇଠି ଆପଣ ସାଇନ୍ ଇନ୍ କରିବା ଦରକାର ନାହିଁ। ତଳେ ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବ। ସେଥିରୁ ଫର୍ ମାଇ ସେଲ୍ଫରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେବ। ଏଇଠି ଆପଣଙ୍କର ନାମ ପ୍ରଥମେ ଫିଲ୍ଅପ୍ କରିଦେବେ। ଆପଣଙ୍କର ଫାର୍ଷ୍ଟ ନେମ୍, ତାପରେ ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ଆପଣଙ୍କର ଜନ୍ମ ମାସ ଫିଲ୍ଅପ୍ କରିବେ, ତାପରେ ଡେ ଫିଲ୍ଅପ୍ କରିବେ, ତାପରେ ଇୟର୍ ଫିଲ୍ଅପ୍ କରିବେ, ତାପରେ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। Create your own Gmail address, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ଅନୁସାରେ ଆପଣଙ୍କର ଜିମେଲ୍ଟି ଫିଲ୍ଅପ୍ କରିବେ। ଆପଣଙ୍କର ନାଁ ଅନୁସାରେ ଜିମେଲ୍ଟି ହେବା ଦରକାର, ତେଣୁ ଆପଣଙ୍କ ନାଁଟା ପ୍ରଥମେ ଲେଖିବେ। ଏଥିରେ ସବୁ ସ୍ମଲ୍ ଲେଟର୍ ହେବ। ନାଁ ଅନୁସାରେ ଜିମେଲ୍ ଆଡ୍ରେସ୍ଟି ହେବା ଦରକାର। ତାପରେ ଆପଣ ଦୁଇଟା ସଂଖ୍ୟା ଦେବେ, ଯାହାକି ଆପଣଙ୍କର ୟୁନିକ୍ ନମ୍ବର ଥିବ। ଦୁଇଟା କିମ୍ବା ତିନିଟା ଦେଇପାରିବେ। ନମ୍ବର ଦେଇ ସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟା ନିଜେ ତିଆରି କରିବେ ଆଉ ସେ ପାସୱାର୍ଡ଼ରେ ହିଁ ଆପଣଙ୍କର ଇମେଲ୍ ଆଇଡ଼ିଟି ଖୋଲିବ। କୌଣସି ଜାଗାରେ ବି ଆପଣ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ପାସୱାର୍ଡ଼ରେ ହିଁ ଖୋଲିବ। ତେଣୁକରି ଏ ପାସୱାର୍ଡ଼ ଯେଉଁ ଦେଉଛନ୍ତି, ସେ ପାସୱାର୍ଡ଼ଟା ଆପଣ ଠିକ୍ ଭାବରେ ମନେ ରଖିଥିବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଭେରିଫିକେସନ୍ ପାଇଁ ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଇମେଲ୍ ଆକାଉଣ୍ଟ ତିଆରି ହେଇଯିବ ଆଉ ଆପଣ ଏହାକୁ ସାଇନ୍ ଇନ୍ ମଧ୍ୟ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ୟେସ୍ I am ଇନ୍ରେ କରିକି ଆପଣ ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।